ଦେଖନ୍ତୁ ଯେଉଁଭଳି ଭାବରେ ସରକାରୀ ଅର୍ଥରେ ରାଜନୈତିକ ଡ୍ରାମା ନବୀନ ବାବୁଙ୍କ ସରକାର କରୁଛନ୍ତି ଏ ବାସ୍ତବରେ ଓଡ଼ିଶାର ସାଧାରଣ ଲୋକଙ୍କର ପଇସା ଯେଉଁ ପଇସାକୁ ନେଇକି ରାଜକୋଷ ତିଆରି ହୋଇଛି ରାଜକୋଷକୁ ଲୁଟ୍ କରିବା ପାଇଁ ଏବଂ ରାଜକୋଷକୁ ନିଜ କାମରେ ବ୍ୟବହାର କରିବା ପାଇଁ ଯାହା ଯାହା ରାସ୍ତା ଆବଶ୍ୟକତା ଅଛି ସବୁ ରାସ୍ତାକୁ ଉପଯୋଗ କରିବା ଆରମ୍ଭ କରିଛନ୍ତି ଓଡ଼ିଶାର ରାଜକୋଷକୁ ସର୍ବାଧିକ ଭାବରେ ଦୁରୁପଯୋଗ ଯଦି କେଉ ସରକାର ଆଜି ପର୍ଯ୍ୟନ୍ତ କରିଛନ୍ତି ସେ ହେଉଛି ନବୀନ ବାବୁଙ୍କ ସରକାର ସେଥିରେ ହାଇଏଷ୍ଟ ଲେବୁଲ୍ ପର୍ଯ୍ୟନ୍ତ ପଳାଇଛନ୍ତି ପୁରୀରେ ଯେଉଁ ପରିକ୍ରମା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରୋଜେକ୍ଟରେ ସେଥିରେ ଲୋକଙ୍କୁ ନେଇକି ନିଜ ସପକ୍ଷରେ ନିର୍ବାଚନ ଦୃଷ୍ଟିକୋଣରୁ ପ୍ରଚାର ପ୍ରସାର କରିବା ପାଇଁ ପାଖାପାଖି ଶହେ ଛୟାଅଶୀ କୋଟି ଟଙ୍କା ଦୁଇଶହ କୋଟି ଟଙ୍କା ଖର୍ଚ୍ଚ କରିବେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଏକ ତ ଶଙ୍ଖଚିହ୍ନ ଦେଇକି ଯେଉଁଟା ଗୋଟାଏ ନିର୍ବାଚନୀ ଦଳୀୟ ଚିହ୍ନ ତାକୁ ସବୁ ଜାଗାରେ ଦେଇକି ନିଜର ପ୍ରଚାର କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି କରୁଛନ୍ତି କିନ୍ତୁ ଦ୍ୱିତୀୟ କଥା ହେଇଛି ଯେ ଯେଉଁଭଳି ଭାବରେ ତା'ର ପ୍ରଚାର ପ୍ରସାର ପାଇଁ ବ୍ୟାପକ ଭାବରେ ଖର୍ଚ୍ଚ କରିଛନ୍ତି ଅପବ୍ୟୟ କରିଛନ୍ତି ଓଡ଼ିଶାର ରାଜକୋଷକୁ ଆଜି ବିଭିନ୍ନ ସ୍କୁଲ କଲେଜରେ ନବୀନ ବାବୁଙ୍କ ଫଟୋର ପ୍ରଚାର କରିବା ପାଇଁ ଯେଉଁ ବ୍ୟାପକ ଅପବ୍ୟୟ କରିଛନ୍ତି ଇଏ ଆଉ ଗୋଟିଏ ରାସ୍ତା ଯେଉଁ ବିଏସ୍କେ ନବୀନ କାର୍ଡ କଥା କହିକି ଯେଉଁ କଥା କରିଛନ୍ତି ଏବଂ ତାର ପ୍ରଚାର ପ୍ରସାର ପାଇଁ ଯେଉଁଭଳି ଭାବରେ ବ୍ୟାପକ ଅର୍ଥ ବ୍ୟୟ କରିକି ଦଳୀୟ ପ୍ରଚାର କରିବା ପାଇଁ ଯୋଉ କଥା ଆରମ୍ଭ କରିଛନ୍ତି ପ୍ରକ୍ରିୟା ନବୀନ ପଟ୍ଟନାୟକ ଏଥିପାଇଁ ଆଗାମୀ ଦିନର ରାଜନୈତିକ ଇତିହାସ ତାଙ୍କୁ କ୍ଷମା ଦେବ ନାହିଁ ଓଡ଼ିଶା ପ୍ରଦେଶର ଲୋକ ଭଲ ଭାବରେ ଜାଣିଛନ୍ତି ଏକଥା ଯେ ଓଡ଼ିଶାର ରାଜକୋଷକୁ ଭ୍ରଷ୍ଟାଚାର କରିକି ଯେତିକି ଲୁଟିଲେ ଲୁଟିଲେ ଏବେ ସେ ଭ୍ରଷ୍ଟାଚାରକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ନବୀନ ପଟ୍ଟନାୟକ ନିଜ ନାଁରେ ପ୍ରଚାର କରିବା ପାଇଁ ସେ ରାଜକୋଷକୁ ଦ୍ୱିତୀୟ ପର୍ଯ୍ୟାୟରେ ଲୁଟିବା ଆରମ୍ଭ କରିଛନ୍ତି ତେଣୁକରି ଏ ହରିଲୁଟର ଏକ ଅନ୍ତ ହେବା ଆବଶ୍ୟକତା ଅଛି ଏବଂ ଏ ହରିଲୁଟ୍ର ଅନ୍ତ କେମିତି ହେବ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ଲୋକ ତାଙ୍କୁ ତାଙ୍କ ସିଧାସଳଖ ଭାବରେ ରାସ୍ତା ଦେଖାଇଦେବେ ଯେ ଯେତେ ମିଛ ପ୍ରଚାର କଲେ ଯେତେ ମିଛ ପ୍ରସାରଣ କଲେ ଲୋକ ଜାଣିଛନ୍ତି ସତ କେଉଁଟା ମିଛ କୋଉଟା ଗୋଟେ ଚବିଶ ବର୍ଷର ଅକ୍ଷମତାକୁ এইভাবে ভাবে প্রচার করি কি লোক পয়সার লোক পয়সা কপব্যয় করি যদি জন নিজের প্রচার প্রসার করা চেষ্টা করে লোক তাকে কোশ জায়গায় ক্ষমা করতে না সে কথা আগামী নির্বাচন নবীন বাবু নিজে দেখবেগুলো কেবাকে চাহিদি আজ তারিখে যে বিএস কেউ কার্ড না যেভাবে ভাবে স্কাম রাজ্য সরকার জ্ঞাত সারে আজ বিভিন্ন জায়গায় বিভিন্ন হসপিটাল जो माने ए, ए, ए पैनल है एमपानेल्ड होती भीतर अनेक हॉस्पिटल एबडी अछि जो माने पेशेंट करो को पैसा वाई फेरै फेरइंट फेक पेसेंटर को लंबा तालिका या फेक पेशेंट को लंबा तालिका नै कि राज्य राजकोष पैसा जो भाव लुट कर वाई कार्ड रे से सरकार बड़ तो आरंभ करी सरकारको सब सबु फ्लोर र दप्तर गुडिक आरम्भ्यमन्त्री दप्तर ज्ञात सार कथा चोरी ये चोरी भी बन्दको राज्य सरकार यति इच्छुक नुहन्थसा सम मिल्छ तेणक मोष राजकोषको लुट गरेर प्रक्रिया ଇଏ ବନ୍ଦ ହେଉ ନହେଲେ ଆହୁରି କଦର୍ଯ୍ୟ ଅବସ୍ଥା ଏବଂ ଭାରତୀୟ ଜନତା ପାର୍ଟି ତମକୁ ରାସ୍ତାରେ ସିଧାସଳଖ ଭାବରେ ତମକୁ ରାସ୍ତାରେ ଚାଲିବା ବି ତମର ବନ୍ଦ କରାଇବ ଗୋଟେ ପର୍ଯ୍ୟାୟ ପରେ ମୁଁ ଗୋଟେ କଥା ବୁଝିପାରୁନି ଚବିଶ ତେଇଶ ବର୍ଷ ଧରିକି ରାଜ୍ୟର ବିକାଶ କଣ ହବ ରାଜ୍ୟରେ ମନ୍ଦିରର ବିକାଶ କ'ଣ ହବ ଏସବୁ କଥା ମନେ ନଥିଲା ଯେତେବେଳେ କେଉଁ କେଉଁ ସମୟରେ କିଏ ହିନ୍ଦୁ ଧର୍ମର କଥା କହୁଥିଲେ ସେତେବେଳେ ନିଜେ ଆମେ ଇକ୍ୱି ଡିଷ୍ଟାନ୍ସରେ ଅଛୁ ଆମେ ସେକୁଲାର ପାର୍ଟି ଏସବୁ କଥା କହିକି ଯେଉଁ ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ତା'ର ରାଜନୈତିକ ବ୍ୟବସ୍ଥାକୁ ସମ୍ଭାଳିକି ଚାଲିଥିଲା ଯେଉଁ ଦଳ ଏଠି ଓଡ଼ିଶା ପ୍ରଦେଶରେ ସବୁଠୁ ଜଘନ୍ୟତମ ହତ୍ୟାକାଣ୍ଡ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପଛରେ ପ୍ରଚ୍ଛଦ ପଟରେ ପ୍ରଚ୍ଛଦ ପଟରେ ଯେଉଁମାନଙ୍କର ହାତ ଅଛି ବୋଲି ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଲୋକ ବିଶ୍ୱାସ କରୁଛନ୍ତି मंदिर कांदुची शासन व्यवस्था आज मंदिर कांदुची जे स्वामी लक्ष्मणानंद सरस्वती हत्य जो को भी आज पर्यंत व्यग्रता देखील नाही स्वामी लक्ष्मणानंद सरस्वती हत्य कणप्रिला कंपनी लोक संथं हत्या कले जो एपर् कौसी प्रकार इनभेगेशन এ দিগক আগক গলা না সেইভা রাজনৈতিক দল আজ মন্দিরপ্রে ভোট কাঙ্গাড় সরকার আজ মন্দিরপে কান্দুটি সে কথা দেখলে হসলাগুচি এবং মু ভাবু যেতে ভাবুখান যে ওষা প্রদেশের লোক সে ভিড়ে বলে সে কথা হব না এবং তোমার অক্ষমতা ওড়শা প্রদেশর লোকে জবাব নিশ্চিত ভাবে দেবে এ राजनैतिक दृष्टिकोण सग्र विभिन्न मंदिर को आगुरु प्रब्लें, फ, प्रब्लें जो कथा क्रिटिकल स्पेशाल प्रोब्लेम फोटा क्रिटिकाल गाप देखि मुख्यमंत्री सहायता विभिन्न जगह रे उखुडा बाटला भेटा दलीय कर्मी ना को नारे वर्क ऑर्डर देवाप विभिन्न मंदिर विभिन्न प्रकल्प बडो मंदिर जो पैसा घोषणा ये ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯାହାକୁ ମନେ ପଡୁନଥିଲା ଏ କଥା ଆଜି ଚବିଶ ମସିହାର ଇଲେକ୍ସନକୁ ଆଖି ଆଖି ରଖି ଏକଥା କରିଛନ୍ତି ଏବଂ ଏଥିରେ ଯେଉଁ ଉଦ୍ଦେଶ୍ୟରେ ସେ କରୁଛନ୍ତି ଏ ଉଦ୍ଦେଶ୍ୟ ତ ଫଳବତୀ ହେବ ନାହିଁ ହେବ ନାହିଁ ମୁଁ ଜାଣିଛି ଏକଥା ବି ସ୍ପଷ୍ଟତାର ସହିତ କହିପାରେ ବିଭିନ୍ନ ଜାଗାରେ ତାଙ୍କ ଦଳର ନେତାମାନେ ଯେଉଁମାନେ ଏଇ ୱାର୍କ ଅର୍ଡର ନେଇକି କାମ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ସେମାନେ ମନ୍ଦିର ପାଇଁ ଯାଉଥିବା ଅର୍ଥକୁ କେତେ ହରିଲୁଟ୍ କରିହେବ ସେ ବାବଦରେ ବି ପୁରାପୂରି ଭାବରେ ଯୋଜନା ପ୍ରସ୍ତୁତ କରିସାରିଲେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଯେଉଁ କଥା ମୁଁ ଦୁଇ ମିନିଟ୍ ପୂର୍ବରୁ କହୁଥିଲି ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଆଜି ଜଣେ ସନ୍ଥ ଓଡ଼ିଶା ପ୍ରଦେଶରେ ପ୍ରତି ଗାଁ ଗହଳିରେ ସମସ୍ତେ ଜାଣୁଥିବା ଭଳି ଜଣେ ସନ୍ଥ ଯିଏକି ଧର୍ମର ସୁରକ୍ଷା ପାଇଁ କାମ କରୁଥିଲେ ଯିଏକି ସେଠି ଜନଜାତିର ଲୋକଙ୍କର ସୁରକ୍ଷା ପାଇଁ କାମ କରୁଥିଲେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଗଲା ଏଭଳିଆ କଥା ସମଗ୍ର ଭାରତବର୍ଷରେ ଏକ ବିରଳ ଘଟଣା ଆକୁ ଚପେଇଦେବା ପାଇଁ ଯୋଡ଼ିଏ ତିନୋଟି ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ସେ ସମୟରୁ ଆଜି ପର୍ଯ୍ୟନ୍ତ ପାଖାପାଖି ପନ୍ଦର ବର୍ଷ ହେଲାଣି ରାଜ୍ୟ ସରକାର କହିପାରି ନାହାନ୍ତି କାହିଁକି ହତ୍ୟା କରାଗଲା ରାଜ୍ୟ ସରକାର କହିପାରି ନାହାନ୍ତି ରାଜ୍ୟ ସରକାର କୌଣସି ଇନଭେଷ୍ଟିଗେସନ ଏ ଦିଗରେ ମୁହଁ ଖୋଲିନି ଯେ କ'ଣ କିଏ ହତ୍ୟା କଲା ଏବଂ ତା ପଛରେ ପ୍ରଚ୍ଛଦ ପଟରେ କିଏ ଅଛି ଇଏ ତିନୋଟି କଥାର ଉତ୍ତର ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ତାଙ୍କର ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଦେଇପାରି ନାହାନ୍ତି ତା'ର ଅର୍ଥ ହେଉଛି ଏ କଥାରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ଅଛି

যে এভি এক জঘন্য একু সিবিআই তদন্ত কাহি করা না আমি আশা করুচু যদি সৎসাহস অজ্য সরকার এ ঘটনা এভি এক জঘন্য ঘটনা তোম্যের ঘটনা তুমি সেতু মুখ্যমন্ত্রী তোমার শাসন ব্যবস্থা চালছি তা লম্বা সময় ধরি যদি বাস্তব রাজ্য সরকার এ বাবদে নিষ্তি নিতন্ত এবং মুখ্যমন্ত্রী সিবিআই নির্দেশ সিবিআই এন্য়ারিপা নির্দেশ দিওত जदिंक आम भिड्टे भल लगला तेब आम चेल्क को लाइक सेयार और सब्सक्राइब करने को जमा भी बुलं तो नहीं